ଆଜିକାଲି ଭାରତର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ପ୍ରତ୍ୟେକ ମାସରେ କୌଣସି ନା କୌଣସି ବାତ୍ୟାର ସ୍ପର୍ଶ ଉପଲବ୍ଧ ହେଉଛି। ବିଶେଷ ଭାବରେ ଏହା ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମରେ ଥିବା ରାଜ୍ୟଗୁଡ଼ିକୁ ବିଶେଷ ପ୍ରଭାବିତ କରୁଛି। ଓଡ଼ିଶାବାସୀଙ୍କ ଏହା ଏକ ଭୟ ଓ ଆତଙ୍କ ମଧ୍ୟ ସୃଷ୍ଟି କରୁଛି। ବର୍ତ୍ତମାନ ଡିସେମ୍ବର 3 ତାରିଖ ଦିନ ଆଉ ଗୋଟିଏ ବାତ୍ୟା ଆଶଙ୍କା ଦେଖାଦେଇଛି। ତାର ନାମ ହେଉଛି ଜବାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ 29 ତାରିଖ ଦିନ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଡିସେମ୍ବର 3 ତାରିଖ ଦିନ ଏହା ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ, ଓଡ଼ିଶା ସମେତ ବଙ୍ଗଳାଦେଶରେ କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ ତେବେ ଏହାର ନାମ ଜବାଦ ହେବ। ଏହି ନାମଟି ସାଉଦି ଆରବ ପକ୍ଷରୁ ରଖାଯାଇଛି। ବିଶ୍ୱରେ ହେଉଥିବା ଏହି ଚକ୍ରବାତୀ ତୋଫାନଗୁଡ଼ିକର ନାମ ବିଭିନ୍ନ ଦେଶ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ଅନୁସାରେ ରଖାଯାଇଥାଏ। ଜବାଦର ଅର୍ଥ ହେଉଛି ଆଦର୍ଶବାଦୀ ଓ କୃପାଳୁ। ଏହି ପ୍ରକ୍ରିୟା ସର୍ବପ୍ରଥମେ 1953 ମସିହାରେ ଆରମ୍ଭ ହୋଇଥିଲା। ସେହି ବର୍ଷ ଆମେରିକାର ମାୟାମି ସ୍ଥିତ ନ୍ୟାସନାଲ ହରିକେନ୍ ସେଣ୍ଟର ଓ ୱାର୍ଲ୍ଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ତତ୍ତ୍ୱାବଧାନରେ ଗୋଟିଏ ପ୍ୟାନେଲ ତିଆରି କରାଯାଇଥିଲା। ଏହି ପ୍ୟାନେଲ ଆଟଲାଣ୍ଟିକ୍ କ୍ଷେତ୍ରରେ ହେଉଥିବା ଚକ୍ରବାତୀ ତୋଫାନଗୁଡ଼ିକର ନାମ ନିର୍ଦ୍ଧାରଣ କରିଥାଏ। ସେହି ସମୟରେ କେବଳ ଆମେରିକାରେ ମହିଳାଙ୍କ ନାମ ଅନୁସାରେ ତୋଫାନଗୁଡ଼ିକର ନାମ ରଖାଯାଉଥିଲା, କିନ୍ତୁ ଅଷ୍ଟ୍ରେଲିଆରେ ଭ୍ରଷ୍ଟ ନେତାମାନଙ୍କ ନାମ ଅନୁସାରେ ତୋଫାନର ନାମ ରଖାଯାଉଥିଲା। 2004 ନ୍ୟାସନାଲ ହରିକେନ୍ ସେଣ୍ଟର ଓ ୱାର୍ଲ୍ଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ତତ୍ତ୍ୱାବଧାନରେ ହୋଇଥିବା ପ୍ୟାନେଲ ଭାଙ୍ଗିଗଲା। ଏହାପରେ ସବୁ ଦେଶ ନିଜ ହିସାବରେ ନାମ ରଖିଲେ। ଇତିମଧ୍ୟରେ ଭାରତ ହିନ୍ଦ ମହାସାଗରରେ ଆସିଥିବା ଚକ୍ରବାତ ତୋଫାନର ନାମ ରଖିବା ପ୍ରକ୍ରିୟା ଆରମ୍ଭ କରାଗଲା। ଏହି ପ୍ରକ୍ରିୟା ଅନୁସାରେ 8 ଉପକୂଳବର୍ତ୍ତୀ ଦେଶ ଭାରତ, ବାଂଲାଦେଶ, ପାକିସ୍ତାନ, ମ୍ୟାମାର, ମାଲଦ୍ୱୀପ, ଶ୍ରୀଲଙ୍କା, ଓମାନ, ଥାଇଲାଣ୍ଡ ମଧ୍ୟରେ ବାତ୍ୟାର ନାମ ରଖିବା ପାଇଁ ଗୋଟିଏ ରାଜିନାମା ସ୍ୱାକ୍ଷର ହେଲା। ପ୍ରତି ଦେଶ 8 ଲେଖାଏଁ ନାମ ଦେଇଥାନ୍ତି। ସମୁଦାୟ 64 ନାମ ଦିଆଯାଇଥାଏ। ସେହି ଦିନଠାରୁ ସ୍ଥିର ହେଲା ଯେ ହିନ୍ଦ ମହାସାଗରରେ ହେଉଥିବା ବାତ୍ୟାର ନାମକରଣ ଏହି ଦେଶଗୁଡ଼ିକ କରିବେ। ଏହି ନାମକରଣ ପଛର ଉଦ୍ଦେଶ୍ୟ ହେଉଛି କେଉଁ ବାତ୍ୟାରେ କ'ଣ ଘଟିଥିଲା ସେ ବିଷୟରେ ଠିକ୍ ଭାବରେ ଜାଣିହେବ। ବାତ୍ୟାର ଏହି ନାମ ତାଲିକାରେ କେବେ ବି କୌଣସି ନାମ ରିପିଟ୍ ହୋଇନଥାଏ। ଏଥିପାଇଁ 8 ଦେଶ ପକ୍ଷରୁ ଗୋଟିଏ ପ୍ୟାନେଲ ତିଆରି କରାଯାଇଥାଏ। ଏହି ପ୍ୟାନେଲ ସମସ୍ତ ଦେଶର ପାଣିପାଗ ବିଶେଷଜ୍ଞ ରହିଥାନ୍ତି। ଏହି ପ୍ୟାନେଲରେ ଥିବା ସଦସ୍ୟମାନେ ନାମ ସହିତ ତାର ଅର୍ଥକୁ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି, କାରଣ କୌଣସି ଦେଶର ନାମ ଦ୍ୱାରା ଅନ୍ୟ ଦେଶର ନାଗରିକମାନଙ୍କର ଭାବନା ହାନି ନ ହେଉ।